ସ୍ୱାଗତମ, ସ୍ୱାଗତମ ପିଲାମାନେ। ଅନଲାଇନ୍ର ପାଠପଢ଼ା ଏକ ପ୍ରକାର ଆମେ ସହଜ କରି ନେଇଛେ। ଅଫଲାଇନ୍ର ପାଠପଢ଼ା ସହିତ ଦୀର୍ଘ ବର୍ଷେ କରି କି ତାହାଠାରୁ ଅଧିକ ହେବ ଆମେ ସାମିଲ ହେଇପାରିନେ, ତଥାପି ମଧ୍ୟ ଆମେ ପଢ଼ୁଛେ। ବିଷୟବସ୍ତୁକୁ ଯିବା ପୂର୍ବରୁ ଆମେ ଗୋଟେ ଛୋଟ ପ୍ରସଙ୍ଗକୁ ନେଇ ଆଲୋଚନା ରଖିବା। ବିଶେଷ ପ୍ରସଙ୍ଗ ପ୍ରତିଟି ମୁହୂର୍ତ୍ତରେ ଆମର ଆବଶ୍ୟକତାରେ ହିଁ ଆସେ। ଆମେ ଜାଣିଛେ, ମଥା ଅଛି ମାନେ ବ୍ୟଥା ହେବ। ନା ଏ ମଥାକୁ ଆମେ ତଡ଼ି ଦେଇପାରିବା, ବାଦ ଦେଇପାରିବା, ନା ବ୍ୟଥାକୁ ତଡ଼ି ଦେଇପାରିବା, ନା ବାଦ ଦେଇପାରିବା। ତାହେଲେ ମଥା ଅଛି ତ ବ୍ୟଥା ଅଛି, ଆଉ ବ୍ୟଥା ରହିଲେ କାର୍ଯ୍ୟ ସିଦ୍ଧି ନୁହେଁ। ତାହେଲେ କ'ଣ କରିବା? ଟିକେ ନଜର ଦେଇ ଦେଖ, ଟିକେ ଲକ୍ଷ୍ୟ କରି ଦେଖ, ଏ ମଥାଟାକୁ ଆମେ ଯେଉଁଥିରେ ଲଗେଇଛେ, ଏ ମଥାଟାକୁ ଆମେ ଯେଉଁଥିରେ ଲଗେଇଛେ, ସେଇ ଲଗେଇବାର ଭିତ୍ତିଭୂମି ଉପରେ କ'ଣ ବ୍ୟଥା ନିର୍ଭର କରୁନି? କେବଳ କ'ଣ ମଥା ଉପରେ ହିଁ ବ୍ୟଥା ନିର୍ଭର କରେ? ବାସ୍ତବିକ ଉଭୟ ହିଁ ଦାୟୀ। ମଥା ଯୋଗୁଁ ମଧ୍ୟ ବ୍ୟଥା ଆସେ, ଆଉ ମଥା ଲଗେଇଥିବା ବ୍ୟବସ୍ଥା ଉପରୁ ମଧ୍ୟ ବ୍ୟଥା ଆସେ। ଏଇ ଦୁଇଟିକୁ ଯଦି ଆମେ ନଜର ରଖିବା, ତାହେଲେ ବ୍ୟଥା ଦୂରୀକରଣ ହୋଇପାରିବ। ପ୍ରଥମ ପ୍ରସଙ୍ଗଟି ହେଲା, ଯେଉଁଥିରେ ମଥା ଦେଲେ ବ୍ୟଥା ଆସେ, ଅର୍ଥାତ୍ ଯେଉଁଥିରେ ଆମେ ମଥା ଦେଉଛେ ତା ବିଷୟରେ ଯଦି ଆମର କିଛି ସମ୍ୟକ ଜ୍ଞାନ ରହେ, ସମ୍ୟକ ଧାରଣା ରହେ, ତାହେଲେ ସେଥିରୁ ବ୍ୟଥା ଆସିବା ସମ୍ଭାବନା କମ୍। ସେଇଥିପାଇଁ ତ ପ୍ରତିଟି ବିଷୟରେ ଆମେ ପୂର୍ବ ପାଠର ଆଲୋଚନା କରିଥାଉ। ଏଇ ପୂର୍ବ ପାଠର ଆଲୋଚନା ଆମର ପ୍ରସଙ୍ଗ ଭିତରେ ଯେଉଁ ସମ୍ୟକ ଜ୍ଞାନ ଦିଏ, ତାହେଲେ ସେ ପ୍ରସଙ୍ଗ ଆମଠାରୁ ବେଶୀ ଦୂରେଇ ଯାଏ ନା, ଅର୍ଥାତ୍ ଆମକୁ ଜଟିଳ ଲାଗେ ନା, ତଜ୍ଜନିତ କୌଣସି ବାଧା ବା ବ୍ୟଥା ସୃଷ୍ଟି ହୁଏ ନା। ଅନ୍ୟ ପ୍ରସଙ୍ଗଟି ହେଉଛି, ନିଜର ମଥାରୁ ବ୍ୟଥା ଆସେ। ଆକୁ ଦୂର କରିବା ପାଇଁ ପାଠ ପ୍ରତି ଯଦି ଆମେ ଶ୍ରଦ୍ଧାଶୀଳ ହୋଇ ଉଠିବା, ଯେଉଁ ପ୍ରସଙ୍ଗକୁ ନେଇକରି ଆମେ ଆଗଉଛେ ତା ପ୍ରତି ଯଦି ଆମେ ଶ୍ରଦ୍ଧାଶୀଳ ହୋଇ ଉଠିବା, ତାହେଲେ ଏଇ ଶ୍ରଦ୍ଧା କୌଣସି ବାଧା ସୃଷ୍ଟି କରିଦିଏ ନା। ଆଉ ବାଧା ଯେତେବେଳେ ସୃଷ୍ଟି ହେବନି, ସେତେବେଳେ ବ୍ୟଥା କେମିତି ଆସିବ? ତେଣୁ ଏଇ ଦୁଇଟି ଯାକ ଆମ ନିୟନ୍ତ୍ରଣକୁ ପଳାଇ ଆସିବ। ଶ୍ରଦ୍ଧାଶୀଳ ହୋଇ ଅଭ୍ୟାସଗତ ଭାବରେ ପାଠ ପ୍ରତି ମଣିଷ ଯଦି ଧ୍ୟାନ ଦିଏ, ଛାତ୍ର ଯଦି ପାଠ ପ୍ରତି ଧ୍ୟାନ ଦିଏ, ତାହେଲେ ନିଶ୍ଚିତ ଭାବରେ ସେ କୃତକାର୍ଯ୍ୟ ହେବ ହିଁ ହେବ। ତେବେ ଯିବା, ଆଜି ଆମେ ଆଉ ଗୋଟିଏ ପ୍ରସଙ୍ଗ ନେବା ବିଜ୍ଞାନ ବିଷୟର, ଧାତୁ ଓ ଅଧାତୁ, ଧାତୁ ଓ ଅଧାତୁ, ମେଟାଲ ଆଣ୍ଡ ନନ୍ ମେଟାଲ। ପ୍ରକୃତିରେ କ'ଣ ବା ମିଳେ ନା? ପ୍ରକୃତିରେ ସବୁ କିଛି ମିଳେ। ଯଦି ପ୍ରକୃତି ପକ୍ଷରୁ ଆମେ ସବୁ କିଛି ପାଇଛେ, ତାକୁ କିଭଳି ଅନୁଭବ କରିବା? ବିଶେଷ କରି ତାକୁ ଦୁଇ ଭାଗରେ ବିଭକ୍ତ କଲେ, ଗୋଟେ ହେଲା ଜୈବ ପଦାର୍ଥ, ଆଉ ଗୋଟେ ଅଜୈବ ପଦାର୍ଥ। ଏଇ ଅଜୈବ ପଦାର୍ଥକୁ ଆମେ ବିଭକ୍ତ କରିବା, ଆହୁରି ବିଭକ୍ତ କରିବା, ସରଳ କରିବା। ଏ ଅଜୈବ ପଦାର୍ଥକୁ ଆମେ ବିଭକ୍ତ କରିବାକୁ ଯାଇ ତିନୋଟି ଭାବରେ ବିଭକ୍ତ କଲେ। ଗୋଟେ ହେଲା ପ୍ରାକୃତିକ ମୌଳିକ ପଦାର୍ଥ, ଆଉ ଗୋଟେ ହେଲା ପ୍ରାକୃତିକ ଯୌଗିକ ପଦାର୍ଥ, ଆଉ ଗୋଟେ ହେଲା ପ୍ରାକୃତିକ ମିଶ୍ରଣ ପଦାର୍ଥ। ଏଇ ମିଶ୍ରଣ ପଦାର୍ଥରେ ତ ଆମେମାନେ ସମସ୍ତେ ଜାଣିଛେ, ବାୟୁ ଗୋଟେ ମିଶ୍ରଣ, ନଦୀରୁ ପ୍ରବାହିତ ହେଉଥିବା ଜଳ ସିଏ ଗୋଟେ ମିଶ୍ରଣ। ଏଠାରେ ଯୌଗିକ ହେଉ, ମୌଳିକ ହେଉ ବା ଯେକୌଣସି ଉପାଦାନ ଗୋଟେ ନିର୍ଦ୍ଦିଷ୍ଟ ଅନୁପାତରେ ମିଶି ନଥାଏ, ସେଇଥିପାଇଁ ୟାକୁ ମିଶ୍ରଣ କୁହାଯାଏ। ଆଉ ପ୍ରାକୃତିକ ଯୌଗିକ ପଦାର୍ଥରେ କେତୋଟି ମୌଳିକ ବା ମୌଳିକ ସହିତ ଯୌଗିକ, ଏମାନେ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ମିଶିଥିବା ଦୃଷ୍ଟିରୁ ଏମାନଙ୍କୁ ପ୍ରାକୃତିକ ଯୌଗିକ ପଦାର୍ଥ କୁହାଯାଏ। ଆମର ବିଷୟବସ୍ତୁ ପ୍ରାକୃତିକ ମୌଳିକ ପଦାର୍ଥ ଉପରେ ନିର୍ଭର କରିଛି। ଏହି ପ୍ରାକୃତିକ ମୌଳିକ ପଦାର୍ଥ ଅର୍ଥାତ୍ ଯିଏ ଏକକ ବସ୍ତୁ, ଅର୍ଥାତ୍ ସେ କାହା ସହିତ ମିଶି ନଥିବା ଅବସ୍ଥାରେ ମଧ୍ୟ ରହିପାରେ। ଏମିତି ମିଶିକରି ତ ଯୌଗିକରେ ରୂପାନ୍ତରିତ ହେଇପାରେ, କିନ୍ତୁ ତାହାର ଏକ ମୌଳିକ ଅଂଶ ରହିଛି। ତାକୁ ଯଦି ଭାଗ ଭାଗ କରି ନେବା, ଶେଷତମ ଅବସ୍ଥାରେ ମଧ୍ୟ ତାର ନିଜସ୍ୱ ଗୁଣ ସେ ସମ୍ପାଦନ କରୁଥିବ। ଯେମିତି ସୁନା, ରୂପା, ଏଗୁଡ଼ିକ ତାର ଭାଙ୍ଗି ଭାଙ୍ଗି ଗଲେ କି ଅକ୍ସିଜେନ୍ କି ହାଇଡ୍ରୋଜେନ୍। ମୌଳିକ ପଦାର୍ଥ। ଏ ମୌଳିକ ପଦାର୍ଥକୁ ଯଦି ଆମେ ଭାଙ୍ଗିବା, ଶେଷତମ ଅବସ୍ଥାରେ ମଧ୍ୟ ତାର ନିଜସ୍ୱ ଗୁଣ ସେ ସମ୍ପାଦନ କରିବ। ତେଣୁ ପ୍ରାକୃତିକ ମୌଳିକ ପଦାର୍ଥ ଗୁଡ଼ିକ ପ୍ରାୟତଃ ଆମର ପ୍ରସଙ୍ଗର ଆଧାରଶିଳା। ବିଶେଷ କରି ଏହି ପ୍ରାକୃତିକ ମୌଳିକ ପଦାର୍ଥକୁ ପୁନରାୟ ଆମେ ତିନି ଭାଗରେ ବିଭକ୍ତ କଲେ। ଗୋଟେ ହେଲା ଧାତୁ, ଯିଏ ଧାତବ ଗୁଣ ସମ୍ପାଦନ କରେ, ଅର୍ଥାତ୍ ଧାତବର ସମସ୍ତ ଗୁଣକୁ ଯେ ପ୍ରକାଶ କରିଥାଏ, ତାକୁ ଆମେ କହିଲେ ଧାତୁ। ଏହି ମୌଳିକ ଗୁଡ଼ିକର ପ୍ରକୃତି ଧାତବ ଗୁଣ ସମ୍ପନ୍ନ, ଅର୍ଥାତ୍ ଆକୁ ଆମେ ମେଟାଲ କହୁଛେ। ଲୁହା, ତମ୍ବା, ଆଲୁମିନିୟମ, ଟିଣ, ପାରଦ, ଏଇ ପ୍ରସଙ୍ଗରେ ଯାହା ଯାହା ଆମେ ନେଉଛେ, ସେଗୁଡ଼େ ସବୁଯାକ ହେଉଛି ଧାତବ ପଦାର୍ଥ, ଧାତୁ। ଆଉ ଯେଉଁମାନେ ଧାତବ ଗୁଣ ସମ୍ପାଦନ କରନ୍ତି ନାହିଁ, ଅର୍ଥାତ୍ ଧାତବ ଗୁଣ ପରିପ୍ରକାଶ କରନ୍ତି ନାହିଁ, ତାକୁ ଆମେ କହିଲେ ଅଧାତୁ। ଏଇ ଅଧାତୁ ଗୁଡ଼ିକୁ ଆମେ କହିଲେ ସଲଫର, ଫସଫରସ୍, ଅକ୍ସିଜେନ୍, ଆୟୋଡିନ୍, ଏଗୁଡ଼ା ସବୁ ଅଧାତୁ। ଆଉ ଏଇ ପ୍ରସଙ୍ଗରେ ମଧ୍ୟ ଆଉ ଗୋଟିଏ ଆମେ ମୌଳିକ ପଦାର୍ଥ ପାଇଥାଉ, ଯାହା ଧାତୁ ଏବଂ ଅଧାତୁ ଉଭୟ ଗୁଣ ପରିପ୍ରକାଶ କରନ୍ତି, ତାକୁ ଆମେ କହୁଛେ ଉପଧାତୁ, ମେଟାଲଏଡ୍। ପ୍ରାୟତଃ ସିଏ ମଧ୍ୟ ମୌଳିକ ଅବସ୍ଥାରେ ରହନ୍ତି, ଯାହାକୁ ଆମେ କହୁଛେ ଜର୍ମାନିୟମ, ଆର୍ସେନିକ୍, ବୋରନ୍, ସିଲିକନ୍, ଆଣ୍ଟିମନି, ଏଗୁଡ଼ା ସବୁଯାକ ଉପଧାତୁ ବା ମେଟାଲଏଡ୍ ସମ୍ପ୍ରଦାୟର। ଏଇଭଳି ଭାବରେ ଆମେ ପ୍ରାକୃତିକ ମୌଳିକ ପଦାର୍ଥକୁ ତିନି ଭାଗରେ ବିଭକ୍ତ କଲେ। ଗୋଟେ ହେଲା ଧାତୁ, ଗୋଟେ ହେଲା ଅଧାତୁ, ଗୋଟେ ହେଲା ଉପଧାତୁ। ବିଶେଷ କରି ଏଇ ତିନୋଟି ପ୍ରସଙ୍ଗକୁ ଆମେ ଏ ବିଷୟରେ ଆଲୋଚନା ରଖିବା। ପିଲାମାନେ, ଲକ୍ଷ୍ୟ ରଖ ଏଇ ଫ୍ରଣ୍ଟ ବୋର୍ଡ଼କୁ। ପ୍ରାକୃତିକ ପଦାର୍ଥ, ନ୍ୟାଚୁରାଲ ମେଟେରିଆଲ୍ସ, ଆକୁ ଆମେ ଦୁଇ ଭାଗରେ ବିଭକ୍ତ କରିବାକୁ ଯାଉଛେ। ଗୋଟେ ହେଲା ପ୍ରାକୃତିକ ଜୈବ ପଦାର୍ଥ, ଆଉ ଗୋଟେ ହେଲା ପ୍ରାକୃତିକ ଅଜୈବିକ ପଦାର୍ଥ। ଏଇ ଯେଉଁ ଜୈବ ପଦାର୍ଥ ଆମେ କହୁଛେ, ଯାହା ପ୍ରାଣୀ ଏବଂ ଉଦ୍ଭିଦମାନଙ୍କ ଦ୍ୱାରା ସୃଷ୍ଟି ହୋଇଥାଏ, କାର୍ବନ କମ୍ପାଉଣ୍ଡ ବା କାର୍ବନର ଯୌଗିକ ଦ୍ୱାରା ଗଠିତ ହୋଇଥାଏ, ଏହା ପରବର୍ତ୍ତୀ ସମୟରେ ସୃଷ୍ଟି ହୋଇଛି। ଆଉ ପ୍ରାକୃତିକ ଅଜୈବିକ ପଦାର୍ଥ, ଯାହା ପ୍ରଥମରୁ ହିଁ ରହିଆସିଛି, ଯାହା ମାଟି, ପାଣି, ପବନ ଇତ୍ୟାଦି। ଏହି ପ୍ରାକୃତିକ ଅଜୈବିକ ପଦାର୍ଥକୁ ଆମେ ତିନି ଭାଗରେ ବିଭକ୍ତ କରିଛେ ସେମାନଙ୍କର ଗଠନକୁ ଲକ୍ଷ୍ୟ କରି: ପ୍ରାକୃତିକ ମୌଳିକ ପଦାର୍ଥ, ପ୍ରାକୃତିକ ଯୌଗିକ ପଦାର୍ଥ, ପ୍ରାକୃତିକ ମିଶ୍ରଣ ପଦାର୍ଥ। ପ୍ରାକୃତିକ ମିଶ୍ରଣ ପଦାର୍ଥ ଗୋଟିଏ ସହଜ ଉଦାହରଣ ହେଉଛି ବାୟୁ। ଏଥିରେ ଉପାଦାନ ଗୁଡ଼ିକର ପରିମାଣ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ମିଶି ନଥାଏ। ଏହାର ଅନୁପାତର କୌଣସି ସଠିକତା ନଥାଏ। ଯେକୌଣସି ଅନୁପାତରେ ଏମାନେ ପରସ୍ପର ମିଶିଥାନ୍ତି, ତେଣୁ ତ ମିଶ୍ରଣ। ପ୍ରାକୃତିକ ଯୌଗିକ ପଦାର୍ଥ, ଏଠାରେ ଉପାଦାନ ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ମିଶିଥାଏ, ତେଣୁ ଏମାନଙ୍କୁ ପ୍ରାକୃତିକ ଯୌଗିକ ପଦାର୍ଥ କୁହାଯାଏ। ଏବେ ଲକ୍ଷ୍ୟ ରଖ ପ୍ରାକୃତିକ ମୌଳିକ ପଦାର୍ଥ, ନ୍ୟାଚୁରାଲ ଏଲିମେଣ୍ଟସ୍। ଯେଉଁ ପଦାର୍ଥ ଗୁଡ଼ିକ ସବୁ ପ୍ରକୃତିରେ ଉପଲବ୍ଧ ହୋଇଥାଏ, ସେଗୁଡ଼ିକୁ ପ୍ରାକୃତିକ ମୌଳିକ ପଦାର୍ଥ, ନ୍ୟାଚୁରାଲ ଏଲିମେଣ୍ଟ କୁହାଯାଏ। ଏହି ପଦାର୍ଥର ତତ୍ତ୍ୱ ଗୁଡ଼ିକ ମୌଳିକ ଅବସ୍ଥାରେ, ଅର୍ଥାତ୍ ମୂଳ ଅବସ୍ଥାରେ ଥାଏ। ସହଜ ଭାବରେ କହିଲେ, ଯେଉଁ ପଦାର୍ଥ ଗୁଡ଼ିକୁ ଖଣ୍ଡ ଖଣ୍ଡ କରି ତା'ର ଶେଷତମ କଣିକାରେ ମଧ୍ୟ ତା'ର ନିଜସ୍ୱ ଗୁଣ ପରିପ୍ରକାଶ କରୁଥାଏ, ତାହାକୁ ପ୍ରାକୃତିକ ମୌଳିକ ପଦାର୍ଥ କୁହାଯାଏ। ବର୍ତ୍ତମାନ ପର୍ଯ୍ୟନ୍ତ ଆବିଷ୍କୃତ ମୌଳିକ ଗୁଡ଼ିକ ମଧ୍ୟରୁ କେତେକ ପବନରେ, ଅର୍ଥାତ୍ ବାୟୁମଣ୍ଡଳରେ, ଆଉ କେତେକ ପାଣିରେ ବା ବାରିମଣ୍ଡଳରେ ଏବଂ ଅଧିକ ସଂଖ୍ୟକ ଅଶ୍ମମଣ୍ଡଳରେ, ଅର୍ଥାତ୍ ମାଟିଗୁଡ଼ି ପାହାଡ଼ ପର୍ବତରେ ଦେଖାଯାଆନ୍ତି। ତେଣୁ ଏଗୁଡ଼ିକୁ ପ୍ରାକୃତିକ ମୌଳିକ ପଦାର୍ଥ କୁହାଯାଏ। ଏହି ସମସ୍ତ ପଦାର୍ଥ ଗୁଡ଼ିକ ସେମାନଙ୍କର ଧର୍ମ ବା ପ୍ରକୃତି ବା ଗୁଣ ଦ୍ୱାରା ବିଭକ୍ତ ହୋଇଥାନ୍ତି। ଏହି ଧର୍ମ, ପ୍ରକୃତି ବା ଗୁଣ ଗୁଡ଼ିକୁ ଆମେ ଦୁଇ ଭାଗରେ ବିଭକ୍ତ କରିଛେ। ଗୋଟେ ହେଲା ଫିଜିକାଲ ପ୍ରପର୍ଟି, ଭୌତିକ ଧର୍ମ, ଆଉ ଗୋଟେ ହେଲା କେମିକାଲ ପ୍ରପର୍ଟିଜ୍, ରାସାୟନିକ ଧର୍ମ। ଏଇ ଦୁଇଟି ଧର୍ମକୁ ଲକ୍ଷ୍ୟ କରି ବା ଏଇ ଦୁଇଟି ଧର୍ମର ପରିବର୍ତ୍ତନକୁ ଲକ୍ଷ୍ୟ କରି ଆମେ ପଦାର୍ଥକୁ ଧାତୁ, ଅଧାତୁ ଏବଂ ଉପଧାତୁ ବୋଲି ବିଭକ୍ତ କରିଥାଉ। ଯେଉଁ ପ୍ରାକୃତିକ ମୌଳିକ ଗୁଡ଼ିକ ଧାତବୀୟ ଗୁଣ ପ୍ରଦର୍ଶନ କରନ୍ତି, ତାହାକୁ ଧାତବ ପଦାର୍ଥ ବା ଧାତୁ କୁହାଯାଏ। ଏହାର ସାଧାରଣ ଉଦାହରଣ ଲୁହା, ତମ୍ବା, ସୁନା, ରୂପା, ସୋଡ଼ିୟମ, ପୋଟାସିୟମ, ପାରଦ। ଏହିଭଳି ଅନେକ ଧାତୁକୁ ଆମେ ସାଧାରଣ ଉଦାହରଣ ରୂପେ ନେଇପାରିବା। ଯେଉଁ ପ୍ରାକୃତିକ ମୌଳିକ ଗୁଡ଼ିକ ଧାତବୀୟ ଗୁଣ ପ୍ରଦର୍ଶନ କରନ୍ତି ନାହିଁ, ସେମାନଙ୍କୁ ଅଧାତୁ, ନନ୍ ମେଟାଲ୍ସ କୁହାଯାଏ, ଯଥା carbon, sulphur, phosphor, oxygen, nitrogen, iodine ଇତ୍ୟାଦି। ଏହିଭଳି ପଦାର୍ଥମାନଙ୍କୁ ଆମେ ଅଧାତୁ ବା ନନ୍ ମେଟାଲ କହିଥାଉ। ପ୍ରକୃତି ପକ୍ଷରେ। ଆଉ କେତେକ ପ୍ରାକୃତିକ ମୌଳିକ ପଦାର୍ଥ ଥାଆନ୍ତି, ଯାହା ଧାତବ ଗୁଣ ବା ଅଧାତବ ଗୁଣ, ଉଭୟ ଗୁଣ ପ୍ରଦର୍ଶନ କରନ୍ତି। ଏମାନଙ୍କୁ ଉପଧାତୁ କୁହାଯାଏ ବା ମେଟାଲଏଡ଼୍। ଏହାର ସାଧାରଣ ଉଦାହରଣ ଆମେ ଏହା ନେଇପାରିବା: boron, silicon, arsenic, selenium, germanium, antimony ଇତ୍ୟାଦି। ଏବେ ଦେଖିବା ଧାତବ ପଦାର୍ଥ ବା ଧାତୁଗୁଡ଼ିକର ଫିଜିକାଲ୍ ପ୍ରପର୍ଟି, ଭୌତିକ ଧର୍ମ। ପ୍ରାୟତଃ ଅଧିକାଂଶ ଧାତୁ ନୂତନ ଅବସ୍ଥାରେ ଚକଚକ ଦେଖାଯାଆନ୍ତି, କିନ୍ତୁ ପୁରୁଣା ହୋଇଗଲେ ଫିକା ବା ମଳିନ ଦେଖାଯାଆନ୍ତି। ଏହି ଚକଚକ ଗୁଣ ବା ଧାତୁର ଏହି ଚକଚକ ରୂପକୁ ବା ଧର୍ମକୁ ଆମ ଧାତବ ଦୀପ୍ତି ବା ଔଜ୍ଜଲ୍ୟ, ମେଟାଲିକ୍ ଲଷ୍ଟର କୁହାଯାଏ। ଆଉ ଏକ ଗୁଣ ପ୍ରସାରଣଶୀଳ ବା ନମନୀୟ, ମେଲାବିଲିଟି। ଏହି ଗୁଣ ଯୋଗୁଁ ବିଭିନ୍ନ ଧାତୁର ଚଦର ପ୍ରସ୍ତୁତ କରାଯାଇପାରେ। ସୁନା ଓ ରୂପାର ଅଳଙ୍କାର ପ୍ରସ୍ତୁତ କରାଯାଇପାରୁଛି। ଧାତୁଗୁଡ଼ିକ ତାପ ପରିବାହୀ, କଣ୍ଡକ୍ଟର୍ସ ଅଫ୍ ହିଟ୍, ଅର୍ଥାତ୍ ଧାତୁ ତାପ ପରିବହନ କରେ। ଧାତୁଗୁଡ଼ିକ ବିଦ୍ୟୁତ ପରିବାହୀ, କଣ୍ଡକ୍ଟର୍ସ ଅଫ୍ ଇଲେକ୍ଟ୍ରିସିଟି। ଧାତୁ ବିଦ୍ୟୁତ ପରିବହନ କରେ। ଧାତୁର ଆଉ ଏକ ବିଶେଷ ଗୁଣ ବା ପ୍ରକୃତିକୁ ତନ୍ୟତା, ଡକ୍ଟିଲିଟି କୁହାଯାଏ। ଲୁହା, ତମ୍ବା, ଆଲୁମିନିୟମ, ସୁନା, ରୂପା ଆଦି ଧାତୁକୁ ତରଳାଇ ସ୍ୱତନ୍ତ୍ର ଯନ୍ତ୍ର ଦ୍ୱାରା ଭିନ୍ନ ଭିନ୍ନ ମୋଟେଇର ତାର ପ୍ରସ୍ତୁତ କରାଯାଇପାରେ। ଏହି ତାରରେ ରୂପାନ୍ତରିତ କରୁଥିବା ଗୁଣକୁ ବା ପ୍ରକୃତିକୁ ତନ୍ୟତା କୁହାଯାଏ। ସୁନାର ଏହି ଗୁଣ ଅଧିକ। 1 ଗ୍ରାମ ସୁନାକୁ ଯଦି ଆମେ ତାରରେ ରୂପାନ୍ତରିତ କରିବା, ସେ 2.4 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଲମ୍ବିପାରେ। ଧାତୁଗୁଡ଼ିକୁ ଆଘାତ କଲେ ସେଥିରୁ ଧ୍ୱନି ସୃଷ୍ଟି ହୁଏ। ଏହାକୁ ଧାତବ ଧ୍ୱନି କୁହାଯାଏ। ଏହା ମଧ୍ୟ ଧାତୁର ଏକ ଗୁଣ ବା ଏକ ଧର୍ମ। ଅଧିକାଂଶ ଧାତୁ ଶକ୍ତ ବା ଟାଣ। ସ୍ୱାଭାବିକ ଧାତୁଗୁଡ଼ିକ ଉଚ୍ଚ ଗଳନାଙ୍କ ଓ ଉଚ୍ଚ ସ୍ଫୁଟନାଙ୍କ ବିଶିଷ୍ଟ। ଏଇଭଳି ଧାତୁଗୁଡ଼ିକର କେତୋଟି ଭୌତିକ ଧର୍ମ ବିଷୟରେ ଆମେ ଆଲୋଚନା ରଖିଲେ। ମାତ୍ର କେତେକ ଧାତୁ ଏଭଳି ଅଛନ୍ତି, ଯେଉଁମାନେ ଧର୍ମରେ କିଛି ବ୍ୟତିକ୍ରମ ପ୍ରଦର୍ଶନ କରିଥାନ୍ତି। ଯେଭଳି ସୋଡ଼ିୟମ୍, ପୋଟାସିୟମ୍ ଧାତୁ ହେଲେ ମଧ୍ୟ ଏହା ଅତି ନରମ, ଏପରିକି ଛୁରୀ ସାହାଯ୍ୟରେ ମଧ୍ୟ କାଟି ହୁଏ। ପାରଦ ଏକମାତ୍ର ଧାତୁ ଯାହା ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ରହିଥାଏ। ଏହି କେତୋଟି ବ୍ୟତିକ୍ରମ ମଧ୍ୟ ଆମେ ପରିଦର୍ଶନ କରିଥାଉ। କେତେକ କ୍ଷେତ୍ରରେ ଦୁଇ ବା ତତୋଧିକ ଧାତୁ ବା ଧାତବ୍ୟ ପଦାର୍ଥ ମିଶାଇ ଏକ ମିଶ୍ର ଧାତୁ ତିଆରି କରାଯାଇଥାଏ। ଏହି ମିଶ୍ର ଧାତୁକୁ ଆଲୟ କୁହାଯାଏ। ଏହି ମିଶ୍ର ଧାତୁରେ ତିଆରି ହୋଇଥିବା ଉପକରଣ ବିଶେଷ କ୍ଷେତ୍ରରେ ଆବଶ୍ୟକତା ପଡ଼ିଥାଏ। ଏବେ ଆସ, ଅଧାତୁ ଗୁଡ଼ିକର ଭୌତିକ ଧର୍ମ ବିଷୟରେ ଆଲୋଚନା କରିବା, physical properties of the non metals। ଆମେ ଜାଣୁ, ଏହି ପଦାର୍ଥ ଗୁଡ଼ିକ କୌଣସି ଧାତବ୍ୟ ଗୁଣ ପ୍ରଦର୍ଶନ କରିନଥାନ୍ତି। ଅଧାତୁ ଗୁଡ଼ିକର ଧାତବ ଔଜ୍ଜଲ୍ୟ ବା ଧାତବ ଦୀପ୍ତି ନଥାଏ। କଠିନ ଅଧାତୁ ଗୁଡ଼ିକ ନମନୀୟ ନୁହନ୍ତି, ଏଗୁଡ଼ିକ ଭଙ୍ଗୁର, ବ୍ରିଟିଲ୍। ଅଧାତୁ ଗୁଡ଼ିକ ତାପ ଓ ବିଦ୍ୟୁତ କୁପରିବାହୀ ଅଟନ୍ତି, ଅର୍ଥାତ୍ ନା ଏ ତାପକୁ ପରିବହନ କରେ, ନା ଏ ବିଦ୍ୟୁତକୁ ପରିବହନ କରେ। ଅଧାତୁ ଗୁଡ଼ିକର ଗଳନାଙ୍କ ଓ ସ୍ଫୁଟନାଙ୍କ ପ୍ରାୟ ନିମ୍ନ। ଅଧାତୁମାନଙ୍କ ମଧ୍ୟରେ ମଧ୍ୟ କିଛି ବ୍ୟତିକ୍ରମ ପରିଲକ୍ଷିତ ହୋଇଥାଏ। ଯେପରି ଆୟୋଡ଼ିନ୍ ଅଧାତୁ ହେଲେ ମଧ୍ୟ ଚକଚକ କରୁଥାଏ, ଆଉ ଗ୍ରାଫାଇଟ୍ ଅଧାତୁ ହେଲେ ମଧ୍ୟ ବିଦ୍ୟୁତ ପରିବହନ କରେ। ପିଲାମାନେ, ଲକ୍ଷ୍ୟ ରଖ, ତୁମ ପୁସ୍ତକରେ ଚାରୋଟି କଠିନ ଅଧାତୁ ବିଷୟରେ ଆଲୋଚନା ରଖାଯାଇଛି। ସେଗୁଡ଼ିକ ହେଉଛି କାର୍ବନ, ସଲଫର, ଫସ୍ଫର ଓ ଆୟୋଡ଼ିନ୍। କାର୍ବନ। କୋଇଲାର ମୁଖ୍ୟ ଉପାଦାନ କାର୍ବନ ହୋଇଥିବାରୁ କୋଇଲାକୁ କାର୍ବନର ନମୁନା ରୂପେ ନିଆଯାଇପାରେ। କୋଇଲା ନ ମିଳିଲେ କାଠ ଅଙ୍ଗାରକୁ ନମୁନା ରୂପେ ନିଆଯାଇପାରେ। ସଲଫର। ଏହା ସାଧାରଣତଃ ହଳଦିଆ ଚୂର୍ଣ୍ଣ ରୂପେ ଉପଲବ୍ଧ ହୋଇଥାଏ। ଏହାକୁ କାଚ ବୋତଲ କିମ୍ବା ପ୍ଲାଷ୍ଟିକ ବୋତଲରେ ରଖାଯାଇଥାଏ। ବିଦ୍ୟାଳୟରେ ବିଜ୍ଞାନାଗାରରେ ଏହା ଦେଖିବାକୁ ମିଳିବ। ଫସ୍ଫରସ୍। ଏହା ଏକ ନରମ ପଦାର୍ଥ ହୋଇଥିବାରୁ ଛୁରୀରେ କାଟି ଖଣ୍ଡ ଖଣ୍ଡ କରାଯାଏ। ଚଉଡ଼ା ମୁହଁ ଥିବା କାଚ ବୋତଲରେ ପରିଷ୍କାର ଜଳ ଭର୍ତ୍ତି କରି ସେଥିରେ ଫସ୍ଫରସର ବଡ଼ ବଡ଼ ଖଣ୍ଡଗୁଡ଼ିକୁ ବୁଡ଼ାଇ ରଖାଯାଏ, କାରଣ ଏହା ବାୟୁ ସଂସ୍ପର୍ଶରେ ଆସିଲେ ଆପେ ଆପେ ଜଳି ଉଠେ। ଆୟୋଡ଼ିନ୍। ବାଇଗଣୀ ରଙ୍ଗର ଛୋଟ ଛୋଟ ଖଣ୍ଡ ରୂପେ ଏହା ମିଳେ। କାଠ ବୋତଲରେ ଏହାକୁ ରଖାଯାଇଥାଏ। ବିଦ୍ୟାଳୟର ବିଜ୍ଞାନାଗାରରେ ଏହାକୁ ଦେଖିବାକୁ ମିଳିବ।